କାହିଁକି ବଦଳୁଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବଦଳିବା ପରେ ଏବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଇସ୍ତଫା ପଛର କାରଣ କ'ଣ ରହିଛି? ২০২২ରେ ଗୁଜରାଟର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି ଦଳର ଅନ୍ତଃକନ୍ଦଳ ଦୂର କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏଭଳି ନିଷ୍ପତ୍ତି ନେଇଛନ୍ତି। ରୂପାନୀ 5 ବର୍ଷ ଧରି ମୁଖ୍ୟମନ୍ତ୍ରୀ କାର୍ଯ୍ୟ ତୁଲାଉଥିଲେ, ହେଲେ ହଠାତ୍ ଇସ୍ତଫା ଦେବା ସମସ୍ତଙ୍କୁ ଚକିତ କରିଛି। ବିଜୟ ରୂପାନୀ କହିଛନ୍ତି, ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାହା ମୁଁ ତୁଲାଇଛି, ଆଗକୁ ଯେଉଁ ଦାୟିତ୍ୱ ମିଳିବ ତାହା ନିର୍ବାହ କରିବି। ଏବେ ବିଜେପି କାହାକୁ ଗୁଜରାଟର ମୁଖ୍ୟମନ୍ତ୍ରୀ କରିବ? ଚର୍ଚ୍ଚାରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଗୋଟିଏ ମାସ ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ପରିବର୍ତ୍ତନ କରାଯାଇ ବାସବରାଜ ବୋମାଇଙ୍କୁ ବିଜେପି କରିଛି ମୁଖ୍ୟମନ୍ତ୍ରୀ। ଠିକ୍ ସେହିଭଳି 1 ବର୍ଷ ମଧ୍ୟରେ 2 ଥର ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ବଦଳାଇଛି ବିଜେପି। ତ୍ରିବେନ୍ଦ୍ର ସିଂ ରାଓ୍ୱତଙ୍କ ସ୍ଥାନରେ ତୀର୍ଥ ସିଂ ରାଓ୍ୱତଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ପୁଣି ପରିବର୍ତ୍ତନ କରି ପୁଷ୍କର ସିଂ ଦମାଇଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି।